ଭାଇନା ଆଜି ମୋ ମାଇକ୍ ନା ମୋ ନଜରରେ ତଳେ ପଡିଗଲା ହେ। ବାହାଘର ପରେ ପ୍ରଥମ ଥର ମୋ ମାଇକ୍ ନାକୁ ନେଇକି ମେଳା ବୁଲିବାକୁ ଯାଇଥିଲି। ଏ ଶଳା କଣ ଜେଣ୍ଟସ ଲାଇନରେ ଲେଡିଜ ଯାକ ପଶିଲେଣି। ମାଙ୍କୁ ପ୍ରାର୍ଥନା କଲି ମୋ ଜୀବନଟା ଉଜ୍ଜଳ ଆଲୋକରେ ଭରିବ। ଏତିକି କହିଛି କି ନାହିଁ, ଚାରିଆଡେ ଅନ୍ଧାର ହେଇଗଲା ହେ। ଶୁଣୁଛ, ଅନ୍ଧାର ଅଛି, ଦେଖିକି ଚାଲ। ମତେ ଶିଖାଅନି ହେଲା, ଅନ୍ଧୁଣୀ ନାହିଁ ମୁଁ। ଆମ ଗାଁରେ ଅନ୍ଧ ମାନଙ୍କୁ ରାସ୍ତା ଦେଖାଉଥିଲି ମୁଁ। अरे जोर रे बाजला के ताले ठीक अछि। अरे किछ नै, हेलो नानी डरनी तो डॉक्टर भौनी अछि। अरे वाह, को यूनिवर्सिटी रु डॉक्टरी करछिला? यूट्यूब यूनिवर्सिटी। ए जालो मते मारिबो ना कोन? हेई रे भाई, करंट आसी गला। अगरबत्ती जको भलो बासुची जे। हेलो मां, तो पूरा गांव महकी उठि बोलो ने, चारि पैकेट नै जा। अरे अंकल, गां नै है, हमहु काम घर महकेबार अछि। ई सोला मो पैसा जको कुडी पड़ी गला अंकल। ତାହେଲେ ପ୍ୟାକେଟ ଯାକ କାହିଁକି ଖୋଲିବାକୁ କହିଲୁ ଲୋ ମା? ମୋ 40 ଟଙ୍କା ବରବାଦ ହେଇଗଲା ବେ, କିଏ ଅଗରବତୀ ନବ? ତାପରେ ଆମ ଭଉଣୀ ନିଜ ମୁଣ୍ଡରେ ଥିବା ଗୋବରକୁ ୟୁଜ କରିକି ମଉସାକୁ ମଥୁରା ପେଡା ଖୁଆଇକି ଚୁପ କରେଇଦେଲା। ଲୋ ମା, ମତେ ପେଡା ଖୁଆଇକି ଏଡା ବନେଇବାକୁ ଟ୍ରାଏ କରୁନୁ ନା। ନାଇଁ ମୋ ଅଙ୍କଲ, ଆମେ ଫୁଡ ବ୍ଲଗର ନାହୁଁ। ଆରେ ଅଙ୍କଲ, ମତେ ଆଶୀର୍ବାଦ ଦିଅ, ଗୋଟେ ଭଲ ବୟଫ୍ରେଣ୍ଡ ଟେ ମିଳିଯାଉ। ଗୋଟେ କିସ ବୋଲ ମା, ଆଜିକାଲି 100ଟା ବୟଫ୍ରେଣ୍ଡ ମିଳିବ ତଥା ଆସ୍ତୁ। ଆରେ ଅଙ୍କଲ, ଇଏ କଣ କଲ, ମତେ ଗୋଟେ ଏକା ବୟଫ୍ରେଣ୍ଡ ଦରକାର। ଝିଅ ଟେନସନ ନେନି, ବାକି 900 କୁ ଏବେ କ୍ୟାନସେଲ କରୁଛି। ହାତ ଦେଖା, ଓମ ମଙ୍ଗଳମ ଭଗବାନ ବିଷ୍ଣୁ, ବାକି 900 ଜଣ ଭାଗ ଟିକେ ବସୁଆ। ଏ ଗାଈ ମଇଁଷି ଯାଉ ଦେଖୁନ, ମେଳାକୁ ଆଇକି ଜୁଟ ଛୁଟ କାଲି ହଗୁଛନ୍ତି। କଣ ହେଲା ଲୋ? ଆରେ ପଇସା ଯାକ ଘରେ ବୁଲି ଗଲି ବୋଧେ। କଣ କହୁଛ, ଠିକ ସେ ଦେଖ। ଆରେ ନାଇଁ ଭାଉଜ, ଖାଲି 2 ଟଙ୍କା ଚିଲରେ ଆଗା ପଡୁଛି। କଣ ଦରକାର ଲୋ ତତେ, କହ ମୁଁ କିଣେଇ ଦେବି। ବଟ ନାନି, ତମ ପାଖେ ତ ପଇସା ନାହିଁ ନା, ତୁ ସେ ଟେନସନ ନେନି ରେ। ଏଇଟା ଦରକାର କି କହ? ହଁ ଦରକାର, ନେ ଧର ଏବେ ଧାମ ମୋ ସାଙ୍ଗରେ। ଆରେ ମ୍ୟାଡମ, ପଇସା ତ ଦିଅ ଭାଇ। ନା ସେଇଟା କେତେ ଟଙ୍କା? ଏଇଟା ନା ନା, ତା ସାଇଡଟା ଏଇଟା 600 ଟଙ୍କା ମ୍ୟାଡମ। ଏତେ ଟଙ୍କା କି? ଯିଏ ବି ସିଙ୍ଗଲ ଝିଅ ଏଇଟା ପିନ୍ଧିବ, ନେକ୍ସଟ ଦିନକା ତା ବାହାଘର ହେଇଯିବ। ଆଉ ଯଦି କିଏ ମ୍ୟାରିଡ ଲୋକ ପିନ୍ଧିବ ବୋଲେ ତାଙ୍କ ଡିଭୋର୍ସ ହେଇଯିବ, ଟ୍ରାଏ କରିକି ଦେଖ ବା। ତାପରେ ଆମେ ଆସି ପହଞ୍ଚିଗଲୁ ଦୁବାଇ ସ୍ପେଶାଲ ଫ୍ରୁଟ ଜୁସ୍ ସେଣ୍ଟର ରେ। ଇତା ଦଣ୍ଡ, ଏଠି ଦୁବାଇର ଜୁସ୍ ମିଳୁଛି କି? ହଁ ବା ମ୍ୟାଡମ। ହେଲେ ତମେ ସବୁ ହେଲେ ଦୁବାଇରୁ ଆଇଛୁ କି? ଆରେ ମ୍ୟାଡମ, ଯୋଉମାନେ ଚାଇନିଜ ବିକୁଛନ୍ତି ସେମାନେ କଣ ଚାଇନାରୁ ଆଇଛନ୍ତି? ଠିକ କହିଲ ଯେ ଜ୍ଞାନୀୟ ମ୍ୟାଡମ। ନେ ଭାଇ ଧରେ। ଆରେ ବା, ଥ୍ୟାଙ୍କସ ଲ। ଆରେ ଥ୍ୟାଙ୍କ ୟୁ ନାଇଁ ରେ, ପଇସା ଭରେ। ତାପରେ ଆମ ଭଉଣୀ ପହଞ୍ଚିଗଲା ଏ ଆଚାର ବାଲାକୁ ଲୁଟିବା ପାଇଁ। ଭାଇନା, 10 କେଜି ଆଚାର ନେଇକି ଯିବି, ଟେଷ୍ଟ କରେଇଲ ସବୁ ଗୋଟେ ଗୋଟେ। ଠିକ ଅଛି ମ୍ୟାଡମ, ଏ ନିଅ। କିଛି ମଜା ଆଇଲାନି ଭାଇନା, ଏ ନିଅ ମ୍ୟାଡମ। କିଛି ତ ଗୋଟେ କମ ଲାଗୁଛି ଭାଇନା, ଏଇଟା ଦେଲ। ଏ ନିଅ ମ୍ୟାଡମ। ଇଣ୍ଡିଆ କରି କରି 1/2 କେଜି ଆଚାର ଖାଇଦେଲା ପରେ ମୋ ଭଉଣୀ ମତେ କହୁଛି, ଭାଇ ଧା ଏଠୁ। କିସ କହି ଭାଇନା, ୟା ସାଙ୍ଗରେ ବୁଲିବା ବଡ ଡେଞ୍ଜର, ଯେମିତି କାଣ୍ଡ ଦା କରୁଛି ଶଳା, ମତେ ଲୋକେ ଆସିକି ପିଟି ପଳେଇବେ ଆ ବଦଳରେ। ଆଉ ମ୍ୟାଡମ, ଏବେ ଠିକ ଅଛ ତ? ହଁ ଠିକ ଅଛି। ହଉ ହଉ, ପାଚିଲା ମୁଣ୍ଡେ ସିନ୍ଦୁର ଲାଗୁ। ମାଇକିନା ଯାକ ଯେମିତି ହେଲେଣି ଆଉ ମେଳାରେ ରହି ହବନି, ସମସ୍ତଙ୍କୁ ଧରିକି ବାହାରକୁ ପଳେଇ ଆଇଲି। ଆଉ ଭାଇନା ଆସିବା ଟାଇମରେ ମୋ ମାଇକିନା ଠିକ ଏ ଜାଗାରେ ଏକ ପଡିଥିଲା, ଦେଖିବା ଏବେ ଗଲା ବେଳକୁ ଆଉ ଥରେ ପଡୁଛି କି ନାହିଁ। ଭାଇନା, ଭିଡିଓରେ ଯଦି 10,000 ଲାଇକ୍ସ ନ ଦବ, ମୁଁ ମୋ ମାଇକିନା ନଜରରେ ପଡିଯିବି।